ମହାବିନାୟକ ଓ ଚଣ୍ଡୀ ମନ୍ଦିରରେ ଧର୍ମଶାଳା ବିଜେଡି ତରଫରୁ ମାଙ୍କଡ଼ କୁକୁର ଓ ଗାଈମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ଯୁବ ସଭାପତି କ୍ଷିତିଶ ନାୟକଙ୍କ ନେତୃତ୍ୱରେ ଚାଲିଥିବା ଲକ୍ଡାଉନ୍ ସମୟରେ ଧର୍ମଶାଳା ବିଜୁ ଯୁବ ଜନତା ଦଳ ତରଫରୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ଓ ଚଣ୍ଡୀ ମନ୍ଦିରରେ ବୁଲୁଥିବା ଗୋରୁ କୁକୁର ଦେବାଳୟ ସ୍ଥାନରେ ରହୁଥିବା ବାନରମାନଙ୍କୁ କଦଳୀ ବିସ୍କୁଟ ଚଣା କୁଣ୍ଡା ଏବଂ ବିଭିନ୍ନ ପନିପରିବା ଖାଦ୍ୟ ଦିଆଯାଇଛି। ଜିଲ୍ଲା ଯୁବ ବିଜେଡି ଉପସଭାପତି ସୁବ୍ରତ ଧଳ, ଜିଲ୍ଲା ଯୁବ ସମ୍ପାଦକ ଯତୀନ୍ଦ୍ର ପ୍ରଧାନ, ବ୍ଲକ ଯୁବ ସମ୍ପାଦକ ନିରଞ୍ଜନ ସାମଲ, ବ୍ଲକ ଯୁବ ସମ୍ପାଦକ ସ୍ମୃତିରଞ୍ଜନ ବେହେରା, 13 ଜୋନ୍ ଯୁବ ସଭାପତି ଜିତେନ୍ଦ୍ର ପାଲ, ଆଇଟି କୋଡିନେଟର ଚନ୍ଦନ ଓଝା, 14 ଜୋନ୍ ସଭାପତି ତ୍ରିଲୋଚନ ରାଉତ, ବ୍ଲକ ଉପସଭାପତି ଅରୂପ ନାରାୟଣ ପ୍ରସାଦ, ସଂଗଠକ ରାକେଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଶାଳାରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ।